ହ୍ୟାଲୋ ପିଲାମାନେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ସାଧାରଣ ଗୁଣିତକ ବା କମନ୍ ମଲ୍ଟିପୁଲ୍ସ କ'ଣ ଅଟେ ଏହା ବିଷୟରେ ଶିଖିଥିଲେ ଏହି ଭିଡ଼ିଓରେ ଆମେ କିଛି ମନୋରଞ୍ଜକ ଉଦାହରଣ ଦ୍ୱାରା ସାଧାରଣ ଗୁଣିତକ ବା କମନ ମଲ୍ଟିପୁଲ୍ସ ବିଷୟରେ ଆହୁରି ଅଧିକ ଶିଖିବା ଦିନେ ବବନ ମାଙ୍କଡ଼ କିୁ କଙ୍ଗାରୁ ଏବଂ ଚନ୍ଦା ଗୁଣ୍ଡୁଚି ମୂଷା ଜଙ୍ଗଲରେ ବୁଲୁଥିଲେ ବୁଲୁ ବୁଲୁ ସେମାନେ ଜଙ୍ଗଲରେ ହଜିଗଲେ ବହୁତ୍ ଖୋଜିବା ପରେ ସେମାନଙ୍କୁ ବାହାରକୁ ବାହାରିବା ରାସ୍ତା ଦେଖାଗଲା କିନ୍ତୁ ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ କାଦୁଅକୁ ପାର କରିବାକୁ ପଡ଼ିବ କାଦୁଅରେ ଏହିପରି ଭାବରେ ଚବିଶଟି ପଥର ଥିଲା ତିନି ଜଣ ବନ୍ଧୁ ଏହା ଦେଖି ବହୁତ୍ ଖୁସି ହୋଇଗଲେ କିନ୍ତୁ ଆଉ ଗୋଟିଏ ଅସୁବିଧା ଥିଲା ଯଦି ଏମିତି ଦୁଇଟିରୁ ଅଧିକ ପଥର ଉପରେ ସେ ତିନି ଜଣ ବନ୍ଧୁ ଡେଇଁବେ ତେବେ ସେ ତିନି ଜଣ କାଦୁଅରେ ଫସିଯିବେ ଚନ୍ଦା ଗୋଟିଏ ଥରରେ ତିନି ପାଦ ଡେଇଁପାରେ ବବନ ଗୋଟିଏ ଥରରେ ଚାରି ପାଦ ଡେଇଁପାରେ ଏବଂ କିଟୁ ଗୋଟିଏ ଥରରେ ଛଅ ପାଦ ଡେଇଁପାରେ ପିଲାମାନେ କ'ଣ ତମେ ସାଧାରଣ ଗୁଣିତକ ବା କମନ୍ ମଲ୍ଟିପୁଲ୍ସର ବ୍ୟବହାର କରି ଏହା ବାହାର କରିପାରିବ କି ଯେ କ'ଣ ସେ ତିନି ଜଣ କାଦୁଅକୁ ପାର କରିପାରିବେ ଆସ ଦେଖିବା ଏହାକୁ କେମିତି ଖୋଜି ବାହାର କରିବା ଆମକୁ ଏହା ବାହାର କରିବା ପାଇଁ ଏହା ଜାଣିବାକୁ ପଡ଼ିବ ଯେ ତିନିଜଣ ବନ୍ଧୁ କେଉଁ କେଉଁ ପଥର ଉପରେ ଡେଇଁ କରି ଯିବେ ପିଲାମାନେ ଏହାକୁ ଜାଣିବା ପାଇଁ ଆମକୁ କ'ଣ କରିବାକୁ ହେବ ବିଲକୁଲ୍ ଠିକ୍ ଆମକୁ ଚବିଶର ସଂଖ୍ୟା ପର୍ଯ୍ୟନ୍ତ ତିନି ଚାରି ଏବଂ ଛଅର ଗୁଣିତକ ବା ମଲ୍ଟିପଲ୍ସ ଖୋଜିବାକୁ ହେବ କ'ଣ ତୁମେ ଏହାକୁ ଖୋଜିପାରିବ ତମେ ଯଦି ଚାହ ତାହେଲେ ଭିଡ଼ିଓକୁ ଅଟକାଇ ଏହାର ଉତ୍ତରକୁ ଖୋଜିପାରିବ ସାବ୍ବାସ ପିଲାମାନେ ତମେ ଏହାର ଉତ୍ତର ବିଲକୁଲ ଠିକ୍ ବାହାର କରିଛ ଚନ୍ଦା ତିନି ଛଅ ନଅ ବାର ପନ୍ଦର ଅଠର ଏକୋଇଶ ଏବଂ ଚବିଶ ଏହି ପଥର ଉପରେ ଡେଇଁବ ପବନ ଚାରି ଆଠ ବାର ଷୋହଳ କୋଡ଼ିଏ ଏବଂ ଚବିଶ ଏହି ପଥର ଉପରେ ଡେଇଁବ ଏବଂ କିଟୁ ଛଅ ବାର ଅଠର ଏବଂ ଚବିଶ ଏହି ପଥର ଉପରେ ଡେଇଁବ ଏବେ କ'ଣ ତମେ ଏହି ତିନୋଟି ସଂଖ୍ୟାର ସାଧାରଣ ଗୁଣିତକ ବା କମନ୍ ମଲ୍ଟିପୁଲସ୍ ଖୋଜି ଏହା ବାହାର କରିପାରିବ ଯେ କ'ଣ ଏମିତି ଦୁଇଟିରୁ ବେଶି ପଥର ଅଛି ଯାହା ଉପରେ ତିନି ଜଣ ବନ୍ଧୁ ଡେଇଁବେ ତୁମେ ଭିଡ଼ିଓକୁ ଅଟକାଇ ଏହାର ଉତ୍ତର ଖୋଜିପାରିବ ଆରେ ହଁ ବାର ଏବଂ ଚବିଶ ତିନି ଚାରି ଏବଂ ଛଅର ସାଧାରଣ ଗୁଣିତକ ବା କମନ୍ ମଲ୍ଟିପୁଲ୍ସ ଅଟେ କାରଣ କେବଳ ଦୁଇଟି ହିଁ ପଥର ଏମିତି ଥିଲା ଯେଉଁଥିରେ ତିନି ଜଣ ବନ୍ଧୁ ଡିଆଁ ମାରିଥିଲେ ତିନି ଜଣ ବନ୍ଧୁ ଠିକ୍ ଭାବରେ କାଦୁଅକୁ ପାର କରିପାରିଥିଲେ ଆଉ ବାହାରକୁ ଯିବାକୁ ରାସ୍ତା ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ ପିଲାମାନେ ଯଦି ତିନି ଜଣ ବନ୍ଧୁ ତିନି ଚାରି ଏବଂ ଛଅର ଗୁଣିତକ ବଦଳରେ ଦୁଇ ତିନି ଏବଂ ଛଅର ଗୁଣିତକରେ ଡିଆଁ ମାରିଥାନ୍ତେ ତେବେ ବି କ'ଣ ତିନି ଜଣ ବନ୍ଧୁ ଠିକ୍ ଭାବରେ କାଦୁଅକୁ ପାର କରିପାରିଥାନ୍ତେ ତମେ ଯଦି ଚାହିଁବ ତେବେ ଭିଡ଼ିଓକୁ ଅଟକାଇ ଏହାର ଉତ୍ତର ଖୋଜିପାରିବ ଦୁଇ ତିନି ଏବଂ ଛଅର ଗୁଣିତକ ଏହା ଅଟେ ଆଉ ଯେଉଁସବୁ ପଥର ଉପରେ ତିନି ଜଣ ବନ୍ଧୁ ଡିଆଁ ମାରିଲେ ତାହା ଦୁଇ ତିନି ଏବଂ ଛଅର ସାଧାରଣ ଗୁଣିତକ ବା କମନ୍ ମଲ୍ଟିପଲ୍ସ ଅଟେ କାରଣ ଏହା ଛଅ ବାର ଅଠର ଚବିଶ ଚାରି ଏମିତି ପଥର ଅଟେ ଯାହା ଉପରେ ତିନି ଜଣ ବନ୍ଧୁ ଡିଆଁ ମାରିଥିଲେ ଏଥିପାଇଁ ଏହି ବିକଳ୍ପ ଦ୍ୱାରା ତିନିଜଣ ବନ୍ଧୁ ଠିକ୍ ଭାବରେ କାଦୁଅକୁ ପାର କରିପାରିନଥାନ୍ତେ ପିଲାମାନେ ଏହି ଭିଡ଼ିଓରେ ଆମେ କିଛି ମନୋରଞ୍ଜକ ଉଦାହରଣ ଦ୍ୱାରା ସାଧାରଣ ଗୁଣିତକ ବା କମନ୍ ମଲ୍ଟିପଲ୍ସ ବିଷୟରେ ଅଧିକ କିଛି ଜାଣିଲେ